ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ସେମିତି ଭଲ ଅଛନ୍ତି। ଆଉ ଏକ ନ୍ୟୁ ଫ୍ରେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ହେଉଛି ଏହିକି ଯେ, ତ ଆଜି ଆମେ ଗୋଟେ ବିଲେଇ ଆଉ ସାପର ଫାଇଟିଂଟା ଦେଖିବା। ତ ଚାଲନ୍ତୁ, ଅଲରେଡ଼ି ଫାଇଟିଂଟା ଆରମ୍ଭ ହେଇଗଲେ, ଆମେ ଚାଲନ୍ତୁ ଦେଖିବା ବିଲେଇ ଆଉ ସାପର ଫାଇଟିଂ କିଏ ଜିତୁଛି କିଏ ନାହିଁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।